ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ସ୍ଥାନୀୟ ଅଭିଯୋଗ କମିଟି ଆଗରେ ହାଜର ହେଲେ ଅଭିଯୋଗକାରୀ ମହିଳା ଓ ନିଲମ୍ବିତ ଉପଜିଲ୍ଲାପାଳ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ଉପଜିଲ୍ଲାପାଳ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ଏହି ଘଟଣାକୁ ନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏବଂ ସେଠି ଆହୁରି ମହିଳା କର୍ମଚାରୀ ଅଛନ୍ତି, ତ ସୁରକ୍ଷା ଦିଗଟା ଗୋଟେ ବଡ ପାର୍ଟ। ଏବଂ ସେଠି ସିସିଟିଭି କେମିତି ଦେବେ, କେମିତି ଦେବେ? ଆଜି ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ପକ୍ଷ ବଲାଙ୍ଗୀରରେ ଥିବା ଢିଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ମଧ୍ୟରେ 4 ଘଣ୍ଟା ଧରି ତଦନ୍ତକାରୀ କମିଟିଙ୍କ ସହିତ ଉଭୟ ପକ୍ଷଙ୍କ ଆଲୋଚନା ପରେ ପ୍ରତିକ୍ରିୟା ନେବାରୁ ବଲାଙ୍ଗୀର ସହରରେ ମାତ୍ର 13 ମାସ କାର୍ଯ୍ୟକାଳ ମଧ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ତାଙ୍କ ପଛରେ ଷଡ଼ଯନ୍ତ୍ର ହେଉଥିବା କହିଛନ୍ତି ନିଲମ୍ବିତ ଉପଜିଲ୍ଲାପାଳ। ସେ ଯାହା ଯାହା ପଚାରିଥିଲେ ମୁଁ ସବୁ ତଦନ୍ତ କମିଟି ଆଗରେ ଆଜି ସେପ୍ଟେମ୍ବର 9 ତାରିଖରେ 11ଟା ବେଳେ ଡକାଯାଇଥିଲା, ମୁଁ ସବୁ ପୁଙ୍ଖାନୁପୁଙ୍ଖ ବିରୁଦ୍ଧରେ ଆସିଛି। ସେ ଅଭିଯୋଗ ସମ୍ପର୍କରେ ଆପଣ କହିବେ ନାଇଁ, ଅଭିଯୋଗ ବିଷୟରେ ମଧ୍ୟ ସେ ପଚାରିଥିଲେ ଏବଂ ତାଙ୍କର ଯେଉଁ ଲିଖିତ ଯେଉଁ ପିଟିସନ୍ ଥିଲା ସେ ପିଟିସନ୍ ଉପରେ ମଧ୍ୟ ପଚାରିଥିଲେ ଏବଂ ମୁଁ ସବୁ ମୋର ପକ୍ଷଟା ପ୍ରଥମ କଥା ହେଲା ଗଣମାଧ୍ୟମକୁ ମୁଁ 4 ତାରିଖରେ ଏଇଥିପାଇଁ ବାଇଟ୍ ଦେଇନଥିଲି ଯେହେତୁ ତଦନ୍ତଟା ପେଣ୍ଡିଂ ଥିଲା। ଆଜି ଯେହେତୁ ତଦନ୍ତ ହେଇଯାଇଛି, ଯେହେତୁ ଆପଣମାନେ ସବୁ ମୋର ଚିହ୍ନା କରିଛ, ଆଜି ମୁଁ ଆପଣ ତଦନ୍ତ ବାଇଟ୍ ଦେବା ପାଇଁ ସ୍ଥିର କରିଛି। ଏବଂ ଆପଣମାନେ ଜାଣନ୍ତୁ ଯେ ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହୋଇଛି ଏବଂ ଏହି ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଅନେକ ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଇନକ୍ୱାରି ଅଛି ତା'ପରେ ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହୋଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ଏହା ପକ୍ଷରେ ହୁଏତ ଷଡ଼ଯନ୍ତ୍ର ଅଛି, କିନ୍ତୁ ଏଇଟା ଗୋଟେ ଲାର୍ଜର କନ୍ସ୍ପିରେସି ବୋଲି ଜଣାଉଛି। ମୁଁ ଭାବୁଛି ଯେ ଯେଉଁମାନଙ୍କ ବିଷୟରେ ଲେଖିଛି, ଯେଉଁମାନଙ୍କର ବେଷ୍ଟେଡ୍ ଇଣ୍ଟରେଷ୍ଟ ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ଯେହେତୁ ଆମେ ମାସିଭ୍ ସ୍କେଲରେ ଏଭିକ୍ସନ୍ କଲୁ ଏବଂ କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଉଠାଇଲେ, ଏଇମାନେ ସମସ୍ତେ ଯାହା ମୋର ମୁଁ କିଛି ଜାଣିନି ଭଉଣୀ, ଆପଣ ଯେତିକି ଜାଣିଛନ୍ତି ମୁଁ ହିଁ ସେତିକି ଜାଣିଛି। ଜଣେ ଜଣେ ମହିଳା କର୍ମଚାରୀ ପ୍ରଥମେ ମାସେ ହେଇନଥିବ ବଦଳି ହେଇକି ଆସିବ ଏବଂ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପଜିଲ୍ଲାପାଳ ଦେବେ, ସେ ବି ନୂଆ ନିଯୁକ୍ତି ପାଇଥିବେ, ଏଭଳି କାହିଁକି ସାର୍? ଆମେ ଦେଖନ୍ତୁ, ଜଣଙ୍କ ବଦଳରେ ଆଉ ଜଣେ ଆସୁଛି, ଆପଣମାନଙ୍କର ବି ବଦଳି ହେଉଛି, ଆପଣଙ୍କ ଜଳ ଯିଏ ଆସୁଛି ସେ ପାଉଛି। ଆମର ଯେଉଁ ବିଭାଗ ଗୁଡ଼ିକ ରହିଲା ସବ୍ କଲେକ୍ଟର ଅଫିସରେ 24 ଗୋଟି ବିଭାଗ ଅଛି, 24 ଗୋଟି ବିଭାଗ ପାଇଁ କନିଷ୍ଠ କର୍ମଚାରୀ ମାତ୍ର 4 ଜଣ ଅଛନ୍ତି। ଜଣେ ପଣ୍ଡା ବାବୁ ବୋଲି ସେ ଗଲେ ବଲାଙ୍ଗୀର ସଦର ବ୍ଲକକୁ ଏବଂ ତାଙ୍କ ଜାଗାକୁ ଜଣେ ଆସିଲେ, ଇଏ ତ ଗତାନୁଗତିକ କଥା। ସାର୍, ଲକଡାଉନରେ କିନ୍ତୁ ସରକାର ବାରଣ କରିଥିଲେ ଗୋଟେ ବଦଳି ହେବ ନାହିଁ, ଏସବୁ ବନ୍ଦ ରଖିବା ପାଇଁ ଗୋଟେ ଏସ୍ଓପି ଜାରି ହେଇଥିଲା, ଏହା ସତ୍ତ୍ୱେ କେବଳ ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ପରିମାଣରେ ବଦଳି ସବୁ ଜାଗାକୁ ହେଇଛି, ସବୁ ଜାଗାକୁ ହେଇଛି। ମୁଁ ସେ ଲକଡାଉନର ସର୍କୁଲେଟର ଯେଉଁ କହୁଛି, ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଏପଟ ସେପଟ ହେଇଛି, ଅନ୍ୟ ବିଭାଗରେ ହେଇନି? ବଦଳି ଯୋଉ କରାହେଲା କିଛି ଅନୁମତି ମିଳିଥିଲା ଆଉ ନା ଆପଣ ନିଜେ କରିଥିଲେ ଏ ଯୋଉ ଷ୍ଟାଫ ମାନଙ୍କ ବଦଳି ସବୁ ହେଇଥିଲେ? ନାଇଁ ନାଇଁ ନାଇଁ, ଷ୍ଟାଫ ମାନେ ପଣ୍ଡା ଯୋଉ ଗଲେ ମୁଁ ଜାଣିନି କଣ। ସାର୍, ଆଜି ପ୍ରଶ୍ନ ଥିଲା କମିଟିର, କେତୋଟି ପ୍ରଶ୍ନ ଥିଲା ସାର୍? କରାଯାଇନି, କିନ୍ତୁ ମୁଁ ମୋର ନମ୍ବର ଦେଇଛି, ମୁଁ ମୋର ସମ୍ପୂର୍ଣ୍ଣ ଠିକଣା ଦେଇଛି, ମୁଁ ତାଙ୍କୁ ଅନୁରୋଧ କରିଛି ଯେତେବେଳେ ଡାକିବେ ମୁଁ ଆସିବି। ମୋଟାମୋଟି ଭାବେ ଆପଣ ଆପଣଙ୍କ ସପକ୍ଷରେ କହିଲେ କଣ କହିବେ? ନାଇଁ, ସପକ୍ଷରେ ଆଉ କଣ କହିବି, ଯେ ଏ ତ ଗୋଟେ ମାନେ ଦୁର୍ଭାଗ୍ୟର କଥା, ଆଉ ମୋର ମାନ ସମ୍ମାନ ଆଉ
ମୋର ମୁଁ ମଧ୍ୟ ଗୋଟେ ପରିବାର ଧରିକି ଅଛି, ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ମୁଁ କେଉଁଠି ରହୁଛି କ'ଣ ସାର୍। ଅଫିସରେ ଯେଉଁ ଅଚଳ କ୍ୟାମେରା ଥିଲା ତାକୁ ନେଇ ଆପଣ କ'ଣ କହିବେ? ନାଇଁ, ସେ ତ ଅଚଳ କ୍ୟାମେରା ଦେଖନ୍ତୁ ଆଜି ତ ହେଇନି, ଇଏ ତ କେଉଁଦିନ କାଳୁ ହେଇଛି। ଆମେ ସାର୍ ଆପଣ ଆସିଲା ପରେ ହେଇଛି? ନାଇଁ, ଆମର ଯେଉଁ ଗତ ବର୍ଷ ବନ୍ୟା ହେଇଗଲା, ଆମର ଏଣ୍ଟାୟାର ଅଫିସର ୱାଇରିଂ ଆଉ ଆମର ଇନଭର୍ଟର ଆମର ସିସିଟିଭି ଜିଲ୍ଲାପାଳଙ୍କ ଜରିଆରେ ଯେ ଅନ୍ତତଃ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି। କାରଣ ବର୍ତ୍ତମାନ ତ ଆପଣ ନିଜେ ବି ଅନୁଭବ କରୁଥିବେ ଯେ ମାନେ ନିଲମ୍ବିତ କରିବାଟା ବର୍ତ୍ତମାନ ପ୍ରାୟ ଚାରି ମାନେ ପ୍ରାୟ ବୋଧେ ପାଞ୍ଚ ଦିନ ଖଣ୍ଡେ ହେଇଗଲା। କିନ୍ତୁ ସେ ସକ୍ରେଟର ଷଡ଼ଯନ୍ତ୍ର ବୋଲି ସେଗୁଡ଼ ଅଭିଯୋଗ କରୁଛନ୍ତି। ଉପଜିଲ୍ଲାପାଳ କିନ୍ତୁ ମନା କରୁଥିଲେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ଆପଣ କଣ ଏବେ ନ୍ୟାୟ ମାନେ ନ୍ୟାୟ ପାଇବା ପାଇଁ କଣ ଆଶା ରଖିଛନ୍ତି? ଆପଣ ଲାଗୁଛି ନ୍ୟାୟ ପାଇବେ ବୋଲି କମିଟି? ତଦନ୍ତରେ ମୋର ସନ୍ଦେହ ଅଛି, ସେ ସର୍କୁଲେଟର ସାର୍ଙ୍କର ଏନ୍ସର୍ ମୋତେ ଠିକ୍ ଲାଗୁନି। ମୁଁ କହିପାରିବିନି ସେଟା ମିଛ, ସେ କହୁଛନ୍ତି ଭିତ୍ତିହୀନ, ଏଇଟା କମ୍ପ୍ଲେନ୍ ଭିତ୍ତିହୀନ ଏଇଟା ସେ କହୁଛନ୍ତି। କେବେ ବି ସେ ଗୋଟେ ଲେଡିଜଟେ ତା ନାଁରେ ମିଛ କମ୍ପ୍ଲେନ୍ ଦିଏନି। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏ ଯେଉଁ କମିଟି ନ୍ୟାୟ ଦେଉଛନ୍ତି? ସେଟା ମୁଁ ଆଉ ସେଟା ଜଣାପଡ଼ିବ। ଆପଣ କମିଟି ଉପରେ କେତେ ଭରସା ଅଛି, ଯେହେତୁ ଆପଣ ଜଣେ ୱେସ୍ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଏ ତଦନ୍ତ ଚାଲିଛି, ଆପଣ କମିଟି ଉପରେ କ'ଣ ଭରସା କରିଛନ୍ତି, କିଭଳି ଭାବରେ ତଦନ୍ତ କରିବା ପାଇଁ ଆପଣ ଦାବି କରିବେ? ସେଇଟା ତାଙ୍କ ଉପରେ ସବୁ ନିର୍ଭର କରୁଛି କହିଲେ ସେଟା। ମ୍ୟାଡ଼ାମ, ଯେହେତୁ ଏ ଘଟଣାରେ ଆହୁରି ପାଞ୍ଚ ଛଅ ଜଣଙ୍କୁ ସାକ୍ଷୀ ହିସାବରେ କରାଯାଇଥିବ, ସେମାନେ ଆଜି ଆସିନାହାନ୍ତି, ଏହାଦ୍ୱାରା କିଛି ପ୍ରଭାବିତ ହେବ ତଦନ୍ତ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆପଣଙ୍କର ସେମାନେ ବି ଗୋଟେ ସହଯୋଗୀ ଥିଲେ, ତ ଠିକ୍ ଅଛି। ଆଉ ମୁଁ ଆନ୍ସର ଦେବି ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଖାଲି ଆନ୍ସର ଦିଅନ୍ତୁ। ସର୍କୁଲେଟର କହୁଛନ୍ତି ଯେ ଷଡ଼ଯନ୍ତ୍ର, ଆପଣଙ୍କର ସତରେ କେଉଁ ଷଡ଼ଯନ୍ତ୍ରରେ ସାମିଲ ବ୍ୟବହାର କରିଛି? ଷଡ଼ଯନ୍ତ୍ର ତ ହେଇପାରିବନି, ଏଇଟା ସବୁ ଗୋଟେ ଲେଡିଜ୍ କେବେ ଷଡ଼ଯନ୍ତ୍ର କରିପାରିବନି। 10-15 ଦିନ ନୂଆ ହିସାବରେ ଯାଇକି କ'ଣ ଷଡ଼ଯନ୍ତ୍ର କରିବେ? ଆପଣ ଯୋଉ ଲେଖା ଦେଇଛନ୍ତି, ଯାହା ହେଇଛି ଆପଣ ଲେଖିକି ଦେଇଛନ୍ତି, ଲେଖିକି ଦେଇଛନ୍ତି, ଆପଣ ଏବେ ବି ସେ ଷ୍ଟାଣ୍ଡରେ ଫର୍ମ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।